ଆକ୍ଚୁଆଲି ମୁଁ ଗୋଟେ ସୁନୁ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲି, କ'ଣ ତା ଡେରି ମିଲ୍କ, ତ ତାକୁ ଗୁଡ଼ୁ ଶୁଣି ଦେଇଛି ନାଇଁ, ଶୁଣି ଦେଲା ପରେ ତାପରେ ଖେଳ ଖତମ, ତତେ ଟିକେ ବି ଦେଲାନି, ସେ ଜରି ବି ସେ ପଲିଥିନ ସେ ଯୋଉ ତା ଷ୍ଟିକର କିଛି ନାହିଁ। ତୁ କିଛି କହିଲୁ ମମି କୁଆଡ଼େ ଯାଇଛି ଆଜି ଆସିବନି ଆସିବ ତୋ ବାପା ନା କଣ? ମୋ ପାଖରେ କାଇଁ ବସିଛୁ? ମୁଁ ନା ଜାଣିନୁ, ଆଉ ଠିକ ଡେରି ମିଲ୍କ ଚକୋଲେଟ୍ ଖାଇଲା ମୁଁ ନା ଜାଣିଛୁ, ଇଏ କିଏ ଗଲା ଏ ଗାଡି ନେଇ? ତମେ ଏଇଠି ଆସ, ତମେ ଏଇଠି ଆସ, ତମ ଘର କୋଉଠି? ନାଉକନା। ଇଏ ହଉଛନ୍ତି ତମ ଭାଉଜଙ୍କ ଭାଇଙ୍କ ପୁଅ କଞ୍ଚା ଡାହାଣୀ ଯୋଉମାନେ, କଞ୍ଚା ଡାହାଣୀ ଯୋଉମାନେ ନା ଆମେ ତମେ ଦେଖିନ ଖାଲି କାହା କଥା ଶୁଣି, କାହା କଥା ଶୁଣିକି କହିଲେ କଣ ହବ? ଆଉ ତୁ କହୁ, ତମେ କହୁଛ ତମେ ଦେଖିନ କାହାଠୁ ଶୁଣିଛ? ଗୁଣିଆ କଣ, ଯିଏ ଯାହା ଦି ଆଖିରେ ନ ଦେଖିଛ କେମିତି ଭଗବାନଙ୍କୁ ଦେଖିଛୁ ନା କଣ? ଠାକୁରଙ୍କୁ ଦେଖିଛୁ କୋଉଠି? କେମିତିଆ ଦେଖିବାକୁ, କେମିତିଆ ଦେଖି? ଭଣ୍ଡା ମସଲା ଲଗେଇ ଚାଲିଥିବ ତୁ ଦେଖିବୁ କଣ? ଆଳୁ ଭଣ୍ଡା ମସଲା ଇଆଡି ଆଳୁ ଭାରିକି ଚାଲିଥିବ, କିଛି ମୂଳରେ ଦେଖିନି, ମୁଁ ଠାକୁର ଦେଖିଛି, ଠାକୁରକୁ ଦେଖି ଦେଇଛି ତାହେଲେ ତୁ। ତାକୁ ଆମ ଚାରି ପୋଖରୀରେ ଗୋଟେ ଟୋକା, ସେ ଆମ ଘରେ ରହିଥିଲା ବର୍ଷିକିଆ, ସେ ଗୁଣି କାମ ଜାଣିଛି, ସେତେବେଳେ ଗୁହାଳ ସବୁ ଉଠେଇ କରିକି ଶୁଅନ୍ତି, ସେ ତାର ଗାଈ ବାଛୁରୀ ବାନ୍ଧିଦେଇ ତାର ଉଠେଇରେ ଶୋଇଥିଲା, ତାକୁ ପରିଶ୍ରା ଲାଗିଲା, ପରିଶ୍ରା ଉଠି ଦେଖିଲା ବେଳକୁ ସେ ଏମିତି ଗୋଟା ସେ ଶୋଇଛି, ଯେଉଁଠି ମାନେ ତା ଚୌପାରି ହେଇଛି, ସେ ଚୌପାରିରେ ଲୁଗା ଥୁଆ ହେଇଛି, ସେ ଗୋଟେ ନଙ୍ଗଳା ହିଁ ଚରଣ, ତା ଲୁଗା ଥୁଆ ହେଇଛି, ତା ଲୁଗା ଯେମିତି ଥୁଆ ହେଇଛି, ସିଏ ସେଠୁ ସିଏ କ'ଣ କଲା, ସେ ଲୁଗା କ'ଣ ରଖିଲା, ତାପରେ ମାରିଦେଲା ତାକୁ ନା କ'ଣ? ନା ସେ ବା ପୁରା ଉଭା ନଙ୍ଗଳା ଆଖିକି ଫୁଟେଇ ଦେଇଛନ୍ତି ବା, କେମିତି ଆଖିକି ମାନେ ଗୁଣିଆ ଦ୍ୱାରା ମନ୍ତ୍ର ଦ୍ୱାରା ଫୁଟେଇ ଦେଲା, ସିଏ ଆଉ ଚରି ପାରିବ ନା କି କୋଉ ଛୁଆଙ୍କ ଉପରେ ନଜର ପକେଇ ପାରିବ, ମାନେ ଏମିତି କଣ ଜନ୍ମ ଦୋଷ ନା କଣ ଥାଏ? ଦଉଛନ୍ତି ମୋର ଗୋଟେ ମାତ୍ର ଆମ ପୁଅ, କିଏ ତମେ, ତମ ନାଁ କଣ, କହିଦିଅ ନାଁଟା କଣ? ଓ ପଡିଗଲା, ତା ନାଁଟା ହଉଛି ଗୁଡ଼ୁ।